जय जगन्नाथ रोकटो को आपण को स्वागत करछु म दुर्गाशीष नायगढ़ आउ एक परी ये परी कहानी भली ये परी भली गोटे छोटो झियटिए कुनी झियटिए गाँ दांडे खेलुला आपको अपहरण करके नि ये हूँ नयगढ़ नुआ गाँ अंचल चारिदिन हो सारा एपर्तंत खोज खबर मिलनी पत्ता मिलनी एवं जहाँ अभोग आसूरी जे जितेबाला खेलुला तापर आ तार पत्ता ना एवं पुलिस जादंत करुच्छे कितु पुलिस आंतरिकतार सहित तदंत कर खोजापी तदंत कर ना खाली तदंत आड़ तदंत कर जो हाँ करी केस्रे पीहू केस्रे स्वाति केस्रे बड़ प्रश्न जे पुणी थे सक्रिय होती कि संगठित पिला चोरी राकेट पुणी थे अंग तस्करी कथ आसू पुणी छोट छोट पा चोरी कथ आसू ट्राइबल एरिया पिला चोरी होगा केमी एवं एपर्तंत पीहू को खोजी बाहर करना 27,000 पिला निखोज अच्छा आउ 2019 जी उद्धार होते निखोज मात्र 27% जोटा कि देशर सबुठ कम थिला ताले छोट पिला प्रति खोजापी कहीं आंतरिकता प्रकाश करूना राज्य सरकार कहीं चुप कैप्टेन दिव्यशंकर मिश्र गृहमंत्री आउ डीजीपी अभय ए दिगरे कौन पदक्षेप नौ अभियान करस छस पिला उद्धार होती संख्या बहुत कम आज प्रसंग आउ एक परी ये परी भली ये घटना न घटू आम भगवान को प्रार्थना करवा जे बेबी मिली जाऊ किंतु से आंतरिकता पुलिस देखेब तो बड़ प्रश्न जीवन आरंभ करवा जो मैंने मो सहित रे सहित परिचय कर दूँ मो सहित रे नयगढ़ जोड़ी हे जिला कांग्रेस सभापति सुक्त रणजित दास मो सहित रे विनीता दास मैडम भवानी पटना आईनजीवी और मो सहित अच्छा शत्रुपा मिश्र मैडम बीजेपी नेत्री आप समस्त स्वागत करुच्छी सुक्त रणजित दास आप आरंभ करने चाहिए परी केस को आपड़ बहुत पाखु देखी विभिन्न समय खुलासा भी करे आउ गोटे परी बेबी छोट पाटे गाँ दाण रू पड़ेगा आपन को लगुच पुलिस आंतरिकता देखे खोजारे देख छोट झीटी बेबी नयगढ़ जिलार पाणीगोछा थाना से आदिवासी अधूषित अज्ञम पहाड़ जंगल घेरा गाँ से गाँव रो झ बेबी आज की तीन दिन धरिकी अपहरण एवं तार कौन प्रकार खोज खबर ना प्रथम दिन जो तार बापा माँ घर जो सी अपहरण है तार बापा से घर ना तार बापा घर को आसला बहुत खोजाखोजी कर राति घर ठारू बाणीगोछा थाना हूँ 20 किलोमीटर दूर राति थाना जा जनवा संभव हो पार ना पर आज की दुई दिन तले से थाना जनई थाना जनवा पुलिस पर्सनल जी अच्छा जी आई आईसी अच्छा से मैंने गत काली पुलिस सन्धानी कुकुर नहीं कि से अंचल को छानबीन कर प्रत्यक्षदर्शी जी जांत्रिक त्रुटि रोची सुतरंजित दास का जोजोग हो पार नहीं आसबी तक शत्रुपा मैडम आप रिएक्शन नेबी परी केस्रे पुलिस तदंत प्रश्न घेर था एवं जो कथा आसूरी प्रश्न या जे गोटे संगठित पिला चोरी राकेट काम करुच्छी कि अंग तस्करी कथ आसू 27,000 पिला निखोज अच्छा किंतु जी गुरुत्व दिजा कथा बिलकुल दि जाऊँ गरीब घर पिला शत्रुपा मैडम आप रिएक्शन नाप चाहिए शत्रुपा मैडम शत्रुपा मैडम सहित जय जय हो पार्नि विनीता दास अच्छा आईनजीवी भवानी पटना विनीता मैडम आम बहुत परी को लेकिन डिस्कसन करते आप भी आईनगत दिग्क तर्जमा करते एवं बेबी छोट पाटे गाँ दाण्डे खेलुला ठीक पीहू भली ठीक परी भली बड़ प्रश्न जे गोटे संगठित राकेट काम करुच्छी अंग तस्करी कथ आसू कि सरकार गुरुत्व दौना गृहमंत्री गुरुत्व दौना ये जे मैंने सब गरीब घर पिला देखो जितेबले आम प्रथम थरे परी केस्रे डिस्कसन कर आसुचु ए माने कौनसी दिगरे भी कौनसी जिनसरे भी गुरुत्व दौनाहांती जदि गुरुत्व दौथांते ताहले आज परी भलिया छोट छोट निखोज ही नथांते कारण गुटिए तरफ रु देखिबाको गले पुलिस रो कौनसी पदक्षेप ठीक रहुनी नहले एबे पर्यंत परी केस्रे
ଆମେ ସମାଧାନ ପର୍ଯ୍ୟନ୍ତ ପହଞ୍ଚି ପାରିନୁ। ପରୀ କେସ୍ରେ କ'ଣ ସମାଧାନ ହେଇଛି? ସମସ୍ତେ ଏବେ ବି କନଫ୍ୟୁଜ୍ ଅଛନ୍ତି। ପରୀ କେସ୍, ପରୀକୁ ଯିଏ ମର୍ଡ଼ର କରିଛି ସେ ସତରେ ଧରା ପଡ଼ିଲାଣି, ସେ ସତରେ ଅଙ୍ଗ ତସ୍କରୀରେ ଅଛି, ସେ ସତରେ ପିଲା ଚୋରିରେ ଅଛି। ଏବେ ସେମିତି ପିହୁ କେସ୍ ବି, ପିହୁର କଥା ତେବେ ଆମେ କିଏ ଏବେ ପର୍ଯ୍ୟନ୍ତ ଜାଣିପାରୁନୁ। ପୁରା ଓଡ଼ିଶାବାସୀ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛନ୍ତି। କୌଣସି ନା କୌଣସି ତରଫରୁ ଲାଗୁଛି କି ଏଇ ସମସ୍ତଙ୍କର ପଛରେ ପୋଲିସର ବଡ଼ ହାତ ଅଛି ଏବଂ ସରକାରର ବି ବହୁତ ବଡ଼ ହାତ ଅଛି। କାରଣ ସରକାର ବି ଚାହିଁଲେ ଏତେ ପରିଭଳିଆ ଏତେ ପିଲା ନିଖୋଜ ହୋଇ ଯାଆନ୍ତିନି। ପରି ତ ମର୍ଡ଼ର ବି ହୋଇଯାଇଛି ନା। ଆମେ ଯେତେବେଳେ ପ୍ରଥମଥର ଡିସ୍କସନ୍ କରି ଆସୁଛୁ, କୌଣସି ତରଫରୁ ଲାଗୁନି କି ଗୋଟିଏ ଫଳାଫଳ ଗୋଟିଏ ସଠିକ୍ ସ୍ଥାନରେ ପରିର କେସ୍ ପହଞ୍ଚିଛି। ତ ଯେତେବେଳେ ଆମେ ଗୋଟିଏ ଜିନିଷ ସମାଧାନ କରିପାରୁନୁ, ତାହେଲେ ଯେତେବେଳେ ଆହୁରି ପିଲା ଚୋରି କେସ୍ ବଢ଼ି ଚାଲିଛି, ମର୍ଡ଼ର ବଢ଼ି ଚାଲିଛି, ଛୋଟ ଛୁଆଙ୍କୁ ନିଖୋଜ ହେଇଯାଉଛନ୍ତି ଛୋଟ ଛୁଆ, ତ ତାହେଲେ ଏଇଟା କ'ଣ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି କି ଯେତେବେଳେ କୌଣସି କିଛି କୁଆଡ଼ୁ କିଛି ଏମାନେ କିଛି କହିପାରୁନାହାନ୍ତି, ଏମାନେ କୌଣସି ଜାଗାରେ ପହଞ୍ଚି ପାରୁନାହାନ୍ତି, ତ ଏମାନଙ୍କର ପ୍ୟାରେଣ୍ଟସ୍ ଯେଉଁ ଛୁଆମାନେ ନିଖୋଜ ଅଛନ୍ତି ତାଙ୍କର ପ୍ୟାରେଣ୍ଟସ୍ କାହିଁକି CBI ତଦନ୍ତ ଦାବି କରୁଛନ୍ତି? ଯଦି ଛୋଟ ମୂଳରୁ ହିଁ ଆଗ କେସ୍ର ସମାଧାନ ହୋଇଯାଇଥାନ୍ତା, ତାହେଲେ ଆଜି ପରୀର ଭଳିଆ ଏବଂ ପିହୁ ଭଳିଆ ପିଲା ନିଖୋଜ ହୋଇନଥାନ୍ତେ, ନିଖୋଜ ହୋଇକରି ପରୀ ମର୍ଡ଼ର ହୋଇନଥାନ୍ତା। ଯଦି ପରୀର କେସ୍ରେ ଏମାନେ ଠିକ୍ ପରିମାଣ ଠିକ୍ ସ୍ଥାନରେ ସେ ପହଞ୍ଚିଥାନ୍ତେ, ତାହେଲେ ଏମିତି କୌଣସି ପ୍ରକାର ପିଲା ଆଜି ପର୍ଯ୍ୟନ୍ତ ଯେଉଁ ଆଜି ବି ଯେଉଁ ନିଖୋଜ ଅଛନ୍ତି ନିଖୋଜ ହୋଇନଥାନ୍ତେ। ଏଇଟା ତ ମୁଁ କଡ଼ାକଡ଼ି ଭାବେ ସରକାରଙ୍କୁ ହିଁ ନିନ୍ଦା କରୁଛି। ନିହାତି, ଯେଉଁ କଥା ବିନୀତା ମ୍ୟାଡ଼ାମ୍ କହୁଛନ୍ତି, ଯେଉଁ ପ୍ରସଙ୍ଗ ଆସିଥିଲା ପରୀ କେସ୍ରେ ଏବଂ ମନ୍ତ୍ରୀ ଅରୁଣ ସାହୁଙ୍କର ସମ୍ପୃକ୍ତି ଅଭିଯୋଗ ଆସିଲା 2 ଭାଇରାଲ୍ ଅଡ଼ିଓରୁ, ଏବଂ ବଡ଼ କଥା ଯେ ସେ ତଦନ୍ତ ପରିସରକୁ ହିଁ ଆସିଲେନି, ବାବୁଲି ନାୟକ କଥା ଆସିଲା ଏବଂ ବାବୁଲି ନାୟକକୁ ମନ୍ତ୍ରୀ ଅରୁଣ ସାହୁ ଘଣ୍ଟ ଘୋଡ଼ାଉଥିବାର ପ୍ରମାଣ ବି ଆସିଲା, ଏବଂ ଏକଥା ପରେ ବି ଯେହେତୁ ସେ ପାୱାରଫୁଲ୍ ମନ୍ତ୍ରୀ ସେ ତଦନ୍ତ ପରିସରକୁ ଆସିଲେନି, ଏବଂ ଯାହାକୁ ଗିରଫ କରାଯାଇଛି ଅଭିଯୁକ୍ତ ବୋଲିକି ସେ ଦୋଷୀ କି ନିର୍ଦ୍ଦୋଷ କୋର୍ଟ ଅଫ୍ ଲରେ ପ୍ରମାଣିତ ହେବ, କିନ୍ତୁ ସେତିକି ସଫିସିଏଣ୍ଟ ପ୍ରମାଣ ଅଛି ତ? ଇଏ ବଡ଼ ପ୍ରଶ୍ନ। ଏବଂ ଯେଉଁ କଥା ଆସୁଛି ଯେ ଗୋଟେ ସଂଗଠିତ ପିଲା ଚୋରି ରାକେଟ୍ ଏଠି କାମ କରୁଛି କି, ଅଙ୍ଗ ତସ୍କରୀର କଥା ଆସୁଛି, ଟ୍ରାଇବାଲ୍ ଏରିଆ କଥା କହୁଥିଲେ ଚିତ୍ତରଣଜିତ ଦାସ, ସେଠୁ ଯାଇକି ପିଲା ଚୋରି କରିକି ନେଇକି ପଳାଉଛନ୍ତି, ଆଉ ଏଠି ପୁଲିସ ମଝିରେ ମଝିରେ ଅଭିଯାନ କରୁଛି, ଯଦି ଇମିଡିଏଟ୍ଲି ତଦନ୍ତ କରନ୍ତା, ତ୍ୱରାନ୍ୱିତ କରନ୍ତା, ତାହେଲେ ହୁଏତ କିଛି ହୁଅନ୍ତା। 4 ମାସ ପରେ ଅଭିଯାନ କଲେ ପିଲାକୁ କେମିତି ଧରିବେ? ଯେଉଁ କଥା ପିହୁ କେସ୍ରେ ହେଲା, ପିହୁ କେସ୍ରେ ଅଗଷ୍ଟ ମାସରେ ନିଖୋଜ ହେଲା ପରେ ତାକୁ ଇମିଡିଏଟ୍ଲି ଖୋଜିଲେନି, ଆଉ ସବୁ ଜାଗାରେ ଏ ଅଭିଯୋଗ ଯେ ପୁଲିସ ଦୁର୍ବ୍ୟବହାର କରୁଛି, ପୁଲିସ କହୁଛି ନାଟକ କରୁଛ, ତମ ପିଲାକୁ ନିଜେ ଖୋଜ। ଏକଥା ପିହୁର ମା ଅଭିଯୋଗ ଆଣିଥିଲେ, ଏକଥା ପରୀର ମା ଅଭିଯୋଗ ଆଣିଥିଲେ, ଏବଂ ଇଏ ବଡ଼ ପ୍ରସଙ୍ଗ ଯେ ଯେହେତୁ ଇଏ ଛୋଟ ପିଲାଙ୍କ କଥା ଏବଂ ତାଙ୍କ ବାପା ମାଆଙ୍କ ଭାବାବେଗର କଥା। ସମୟ ରୋକଠୋକରେ ଗୋଟେ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ଯାହା ପ୍ରସଙ୍ଗ ରହିଛି, ଆଉ ଏକ ପରି ନୟାଗଡ଼ରୁ ଆଉ ଗୋଟେ କୁନି ଝିଅ ନିଖୋଜ ହୋଇଯାଇଛି, ତାକୁ ଅପହରଣ କରି ନେଇଥିବାର ଅଭିଯୋଗ ଆସୁଛି। 4 ଦିନ ପରେ ପୁଲିସର ହାତ ଖାଲି। ଯାହା ପରି କେସ୍ରେ ହୋଇଥିଲା, ପିହୁ କେସ୍ରେ ହୋଇଥିଲା, ସ୍ୱାତି କେସ୍ରେ ହୋଇଥିଲା, ବେବି ସହିତ ସେୟା ହେବନି ତ? ପୁଲିସ ଆନ୍ତରିକତା ଦେଖେଇବନି, ପୁଲିସ ଖୋଜିବନି, ଆଉ କହିବ ଯେ ତମେ ଯାଇକି ନିଜେ ଖୋଜ, ଆଉ ଯେତେବେଳେ ଖୋଜିଲା ବେଳକୁ ଆଉ ମିଳିବନି ଯାହା ପିହୁ କେସ୍ରେ ହେଲା। ଶତ୍ରୁପା ମ୍ୟାଡ଼ାମ୍ ଅଛନ୍ତି, ବିଜେପି ନେତ୍ରୀ ଶତ୍ରୁପା ମିଶ୍ର। ମ୍ୟାଡ଼ାମ୍, ଯେଉଁ ପ୍ରସଙ୍ଗ ଅଛି ଯେ ଆଉ ଗୋଟେ କୁନି ଝିଅ ସେଇ ନୟାଗଡ଼ରୁ ଅପହରଣ ହୋଇଯାଇଛି, ଏବଂ ସେ ଗୋଟେ ଟ୍ରାଇବାଲ୍ ଏରିଆ, ଏବଂ ବଡ଼ କଥା ହେଉଛି ଯେଉଁ ରାକେଟ୍ କଥା ଆସୁଛି ଯେ ସକ୍ରିୟ ହେଉଛନ୍ତି ପିଲା ଚୋରି ରାକେଟ୍, ଆଉ ରାଜ୍ୟ ସରକାର ତାକୁ ବିଲକୁଲ ହିଁ ଗୁରୁତ୍ୱ ଦେଉନାହାନ୍ତି, ଇଏ ଗରିବ ପିଲା ବୋଲି ତାଙ୍କୁ ଗୁରୁତ୍ୱ ଦେଉନାହାନ୍ତି। ଶତ୍ରୁପା ମ୍ୟାଡ଼ାମ୍, ସମସ୍ତଙ୍କୁ ମୋର ନମସ୍କାର। ଦେଖନ୍ତୁ, ରାଜ୍ୟର ଗତ ବର୍ଷର ଯଦି ସରକାରୀ ରେକର୍ଡ଼କୁ ଆମେ ହିସାବକୁ ନେବା, ତାହେଲେ 4,315 ଜଣ ପିଲା ଆମର ନିଖୋଜ ହୋଇଛନ୍ତି। ଯଦି ଏକ ଆଭରେଜ୍ ଆମେ ହିସାବକୁ ନେବା, ତ ବୋଧହୁଏ ପ୍ରତିଦିନକୁ 12 ଜଣ ପିଲା ଏଠି ନିଖୋଜ ହେଉଛନ୍ତି, ଯେଉଁଟାକି ସରକାରୀ ରେକର୍ଡ଼ ହିସାବରେ ଅଛି ସାରା ରାଜ୍ୟରୁ। ଅତୀତରେ ସ୍ୱାତି ହଉ, ପିହୁ ହଉ, ବା ବାଲେଶ୍ୱରର ବାଲିଆପାଳର ଝିଅଟି ହଉ, କିମ୍ବା ପରୀ ହଉ, ଏ ତ ଅଳ୍ପ କିଛିଟା କେସ୍ ଯେଉଁଟାକି ହାଇଲାଇଟ୍ ହେଉଛି, କିନ୍ତୁ ଯେଉଁ କେସ୍ ମିଡ଼ିଆ ଲୋକଲୋଚନକୁ ଆସୁନି, ମିଡ଼ିଆ ଆଗକୁ ଆସୁନି, ସେମାନଙ୍କ ବିଷୟରେ କ'ଣ? ମୁଁ ଯଦି ବ୍ୟକ୍ତିଗତ ଭାବରେ କହିବି, ଆମେ ପୁରୀର କିଛିଟା ନିଖୋଜ ପିଲାଙ୍କ ପାଖକୁ ବି ଯାଇଛୁ, ସେଠି ଥାନାବାଲା କହିଛନ୍ତି ବିଗତ ବର୍ଷେ 1.5 ବର୍ଷ ତଳର କଥା, ନିଜେ ଖୋଜନ୍ତୁ, ଆମେ ପାଉନାହୁଁ। ଏଇଭଳିଆ କେୟାରଲେସ୍ ଉତ୍ତର ସେମାନଙ୍କଠୁ ଶୁଣିବାକୁ ମିଳୁଛି। କିନ୍ତୁ ଯଦି ରାଜ୍ୟ ସରକାର ତାଙ୍କ ନିଦ ନ ଭାଙ୍ଗିବ, ଏ ଚୋରିକି କ'ଣ କେବେ ରୋକାଯାଇପାରିବ? ପ୍ରକୃତରେ ପିଲା ଚୋରି ହେଉଛନ୍ତି, ଏଠି ର୍ୟାକେଟ୍ କାମ କରୁଛି କି ଗୁଣି ଅନ୍ଧବିଶ୍ୱାସ କାମ କରୁଛି, ସେ କଥାର ମୂଳ ପର୍ଯ୍ୟନ୍ତ ଆମେ ଯେପର୍ଯ୍ୟନ୍ତ ପହଞ୍ଚିନେ, ସେ ପର୍ଯ୍ୟନ୍ତ ଆମେ କେବଳ ଅନ୍ଧାରରେ ବାଡ଼ି ବୁଲେଇବାଟା ହିଁ ସାର ହେବ।
तेणु राज्य सरकार कहीं को भली भाव एत शांत निद्रा शोचार भाविले आश्चर्य लगुच यहीटा कौन गोटे प्रकृत समय कि शांत रहीबार प्रतिदिन प्रति वर्ष एमती गोटे हार्ट रेंचिंग केस आखि सामना को आसूची जदि आम मान कष्ट लगुच राज्य सरकार को कष्ट लगुनी केते पीहो केते स्वाति गलापर आभली आसब सतरमा मैडम जो कथा आसुची आपण जो कथा उठाउचंती जे एठी सरकार कहउचंती मो परिवार कथा कहउचंती ये पिहू स्वाति परी बेबी एमाने मो परिवार सदस्य नुह तांक घर लोक सदस्य नुह पिहूर माँ समस्त पाखु को आसुचंती आपण जो कथा कहिले जे कहउचं निजे खोजंतु जदि निजे खोजिबे ताहले स्पेशल विंग काई की अछि ताहले महिला शिशु डेस्क काई की अछि किछि ए कथा भी कहउचंती जे घर लोकन को उत्तरदायित्व सेमानकर दायित्व पिलांकर सुरक्षा देबा ताहले सरकार काई की अछंती मोर एटी सरकार को पाल्टा प्रश्न जदि केवल घर लोक आमर पिला मानन को सुरक्षा देबे जो रास्ता पार जो आपणकर सीमांत अंचल पारी है जो फेरी वाला आसुचंती जो अनुप्रवेशकारी रहउचंती आम संदेह घेर को आम आखो पाखरे जेते लोक रहउचंती तांको रोकिबार ओ जगिबार अधिकार कहार ताको जगिबार कर्तव्य किए करबो से कार्य कोन परिवार लोक करिवे ना राज्य सरकार करिवे ना पुलिस करिवे से कथा को सरकार जवाब रखंतु सरकार एक कथा को बली भाबरे कहि परुचंती जे परिवार लोक जगिबे ए जो कथाटी वर्तमान नयागढ़ रे घटी जाइछि दसपल्ला नुआ गां पंचायत जो धुंदुगाड़िया रो एटा सीमांतवर्ती गां एटा को कंधमाल आ हमर जो गंजाम लागिछि तेणुक फेरी वाला मैंने फ्रिक्वेंटली आसुले बुलवाप तो घर लोकर अच्छा घर लोक गाँव भितर कथा बुझे घर आखपाखर कथा बुझे कि गोटे फेरी वाला बिक्री उद्देश्य सीमा डे गोटे जिले आउ गोटे जिला को आसूची सुरक्षा दब किए जदि आम से विरोध करुचु कना आम पेट पटना प्रति लात दौचु लात मारुचु सुरक्षा दायित्व किए सुरक्षा दब ये छोटो छोटो पिला कथा 27,000 पिला निखोज अच्छा 2019 रे 5,000 रु अधिक निखोज है 1400 पाइले 27% केरल रे उद्धार रो रेट थिला 96% व्हेयरएज ओडिशा रे मात्र 27% 100 जन पिला निखोज है 27% खोजा होचबा उद्धार होचंती आ बड़ कथा हेउची जे छोटो छोटो नाबालिका पिहू कथा आपण समस्त मन थी विनीता मैडम आपण रिएक्शन नेबी जो कथा कह जा जदि स्ट्रॉंग एक्शन निया जाता जदि रैकेट पाखर पर्दाफाश हो पारता किए नौ कहीं नौ जदि सामना को आसंता हे तो साहस हो पारतानी किंतु ये उद्धार कौ मैंने होती जो मैंने शिशु श्रमिक भली काम कर उद्धार करी बाहवा निजी जो आम एति उद्धार करदेल बिंता मैडम यहाँ सत कथ कह पुलिस जदि उद्धार कार्य करता परी भाया एमती केस भी हाँतानी आउ पिहू भी एवं पर्यटन मिली जाता किंतु जो फोटो जाऊँ जो छुआ मैंने निखोज होती गरीब छुआ मैंने ही निखोज होती पुलिस जदि बाहबा नवार अच्छे एवं जी आप डिस्कसन करुले या पूर्व जदि माँ बापा को कह जा कि छुआ को तुम निजे खोज ताल पुलिस कहीं अच्छा तालोले लोक पुलिस पाखक जी कहीं तो जदि निजे निजे ही खोजार अच्छी तो पुलिस थाना कहीं अच्छी महिला शिशु डेस्क कहीं अच्छी ये खाली गोटे हास्पट गोटे सामनारे गोटे छोट छोट छुआ गरीब दुखी हो दुईज तीन जन आणिकी ढड़ा कर दूसरी ना आम हजी जाइला शिशु को आणिकी ढड़ा करे आपणकर जदि एत पारिभागता अच्छे आपड़ एत पारि पार्टी पिहू को कहीं खोजी पार ना पिहूर माँ आज एत कादुं कहीं परीर माँ आज एत कादुं कहीं मैडम आपंकर मन थी आम जिते भी परी माँ सौदामिनी साहू रियाक्शन नहीं पिहू माँ रियाक्शन नहीं अभोग जे थाना को गले थाना से निर्यातनार शिकार होती गोटे पिला गोटे माँ ता पाटा पाऊनी अपहरण कर निया जा गुहारी कला बेलू पुलिस मिसबिहेव करुंट आपण जानते हैं परीर माँ को किभली मिसबिहेव करा 12 दिन श्राद्ध भी करवाई दे उठेकि नहीं गले परीर पिहूर माँ भी सामान अभोग आणले जे थाना कहले जे तू नाटक करुचु तू जाजे खोज ये जदि पुलिस आभिमुख्य हम ताहले जिते महिला शिशु डेस्क करतु जिते स्पेशल विंग करतु यार किसी रेजल्ट आसपार कि बिल्कुल आसी पारिबोनी जदि महिला डेस्क कराई शिशु डेस्क कराई से महिला पुलिस मैंने ही पचरा उचरा करुँचु प्रथम थर ही परी केस जोड़ी जोड़ी तो अच्छे तो प्रथम केस रो मते परीर माँ
ବି ଆମ ସାଙ୍ଗରେ ଡିବେଟ୍ରେ ଥିଲେ, କିନ୍ତୁ ତାଙ୍କର ଯେଉଁ କୋହ, ତାଙ୍କର ଯେଉଁ ପରୀଙ୍କ ପରୀ ପାଇଁ ଯେଉଁ ତାଙ୍କର ଚିନ୍ତା ଥିଲା, ଗୋଟେ ମାଆର ହବ ଚିନ୍ତା, କିନ୍ତୁ ସବୁ ପୁରା ଓଡ଼ିଶାବାସୀ ତା ପରୀର ମାଆଙ୍କୁ ଦେଖିକିରି କାନ୍ଦୁଥିଲେ, ପିହୁର ମାଆଙ୍କୁ ଦେଖିକିରି କାନ୍ଦୁଥିଲେ। କ'ଣ ଏତେ ପୋଲିସ ବାଲେ ଏମିତି ହେଇଗଲେ, ସେ ପୋଲିସ ଶ୍ରାଦ୍ଧ 12 ଦିନର ଶ୍ରାଦ୍ଧ ବି କରିବା ପାଇଁ ଦେଲେ ନାହିଁ। ଯଦି ଏମିତି ଚାଲିବ ତ ମହିଳା ଶିଶୁ ଡେସ୍କ ରହିକିରି କିଛି ଲାଭ ନାହିଁ। ଯଦି ମହିଳା ଶିଶୁ ଡେସ୍କରେ ମହିଳା ଶିଶୁ ଡେସ୍କ ଏ ସ୍ପେଶାଲ ୱିଙ୍ଗ ଏ ପ୍ରକୃତରେ କାହା ପାଇଁ? ଯଦି ଛୋଟ ପିଲାଙ୍କୁ ଆମେ ସୁରକ୍ଷା ଦେଇପାରୁନେ, ସେମାନେ ଯଦି ଗାଁ ଦାଣ୍ଡରେ ଖେଳୁଥିବେ ଏବଂ ତାଙ୍କୁ କିଡ଼ନାପ୍ କରିକି ନେଇ ଦିଆଯାଉଛି। 27,000 ପିଲା ଆଜ୍ଞା, 27,000 ଗୋଟେ କମ୍ ସଂଖ୍ୟା ନୁହଁ, ଗୋଟେ ବି ପିଲା ହଉ, ତା ସୁରକ୍ଷା ଦାୟିତ୍ୱ ଗୋଟେ ଜନମଙ୍ଗଳକାରୀ ରାଷ୍ଟ୍ରରେ ରାଜ୍ୟ ସରକାରଙ୍କର। ସେ ଜଣେ ବି ପିଲା ହଉ, ଏଠି ତ ସଂଖ୍ୟା 27,000। ସତୁରୁପା ମ୍ୟାଡ଼ାମ୍, ଆପଣଙ୍କ ରିଆକ୍ସନ୍ ନେବି। ଏଠି ବଡ଼ କଥା ହେଉଛି ଯେ ଏ ପିଲା ନିଖୋଜ ବିଷୟରେ ଆଜି ପର୍ଯ୍ୟନ୍ତ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମୁହଁ ଖୋଲୁନାହାନ୍ତି। ଅଭୟ କହୁଛନ୍ତି ଯେ ଆମେ ସ୍ପେଶାଲ ଡ୍ରାଇଭ୍ କରୁଛୁ। ଆଜ୍ଞା ମ୍ୟାଡ଼ାମ୍, ଯେତେବେଳେ ଅପହରଣ ହେବ ତାର 3 ମାସ ପରେ ଯଦି ଆପଣ ସ୍ପେଶାଲ ଡ୍ରାଇଭ୍ କରିବେ, ସେ ପିଲାକୁ ପାଇବାର ସମ୍ଭାବନା କେତେ କମ୍ ରହୁଛି? ଦ୍ୱିତୀୟ କଥା ହେଉଛି ଏତେ ସେନ୍ସିଟିଭ୍ ମ୍ୟାଟରରେ ମୁହଁ ଖୋଲୁନାହାନ୍ତି, ଓଲଟା ତାଙ୍କ ଦଳର ବରିଷ୍ଠ ବିଧାୟକ କହୁଛନ୍ତି ଏ ଛୋଟ ଅଘଟଣ। ଦେଖନ୍ତୁ, ସେମାନେ ତ କେବଳ ଏଇ ଯେଉଁ ମହିଳା ଆଉ ଶିଶୁ ସୁରକ୍ଷା ଆଇନ କେବଳ ରହିଛି, ଇଏ କେବଳ କାଗଜ କଲମରେ ବନ୍ଦ ହୋଇ ରହିଯାଇଛି। ଯେତେ ଯେତେ କେସ୍ ଆସୁଛି, ଏ ଯେଉଁ ସରକାରୀ, ଆପଣ କ'ଣ ଭାବୁଛନ୍ତି ସରକାରୀ ରେକର୍ଡ ଯେତିକି କହୁଛି ଆକ୍ୟୁରେଟଲି ସେତିକି କେସ୍ ହେଇଥିବ? ଆମେ ତ ଭାବୁଛୁ ତାଠୁ ଢେର ଅଧିକା ହେଇଥିବ। ସରକାରୀ କେସ୍ ରେକର୍ଡଟା କେବେ ହେଲେ ଗୋଟେ ପର୍ଟିକୁଲାର ବା ପରଫେକ୍ଟ ଫିଗରକୁ ଆପଣଙ୍କୁ ଦେଖାଏନି। କିନ୍ତୁ ଏଠି ସରକାର ବାରମ୍ବାର ଏଭଳିଆ କେସ୍ ଆସିବା ପରେ କାହିଁକି ଚୁପ୍ ରହିଛନ୍ତି, ତାର ସବୁଠୁ ବଡ଼ ପ୍ରଶ୍ନବାଚୀ। ଏଇ ସ୍ୱାତିର ଘଟଣା କୁହନ୍ତୁ, ସ୍ୱାତି ଯେତେବେଳେ ମିସିଂ ହେଲା, ତାର କିଛି ଦିନ ପରେ ତାର ଗାଁ ପୋଖରୀରୁ ତା ଡେଡ୍ ବଡି ମିଳିଲା, ଯେତେବେଳେ କି ଅଗ୍ନିଶମ ବିଭାଗ ସନ୍ଧାନୀ କୁକୁର ସମସ୍ତେ ଖୋଜିଥିଲେ, କିନ୍ତୁ କେହି ତାର ଟେର ପାଇନଥିଲେ। କ'ଣ ଏମିତି ଘଟଣା ଘଟୁଛି ବାରମ୍ବାର ବାରମ୍ବାର? ଏଇ ନାବାଳିକା ଓ ଛୋଟ ଛୁଆମାନେ, ଗରିବ ଅଞ୍ଚଳର ଛୁଆମାନେ, ଗରିବ ପରିବାରର ଛୁଆମାନେ କାହିଁକି ଚୋରି ହେଉଛନ୍ତି, ଚୋରି ହେଇ କୁଆଡ଼େ ଯାଉଛନ୍ତି? ଏ କଥାର ତଦନ୍ତ ଯଦି ସରକାର ନ କରିବେ, ଯଦି ସେ ପୋଲିସ ପ୍ରଶାସନକୁ ସଜାଗ ନ କରିବେ, ତାହେଲେ ଇଏ କେସ୍ ଚାଲିଥିବ। ଆମେ ଏମିତି ଗୋଟେ ପରେ ଗୋଟେ ଡିବେଟ୍ ଦେଉଥିବା, ଆମେ ଏମିତି କହୁଥିବା, କିନ୍ତୁ ସମାଧାନ ହେବ ନାହିଁ। ସରକାର ଜାଗ୍ରତ ହେବା ଦରକାର, ସରକାରଙ୍କୁ କଷ୍ଟ ଲାଗିବା ଦରକାର। ଯଦି ଆମକୁ କଷ୍ଟ ଲାଗୁଛି, ତାହେଲେ ସରକାରଙ୍କୁ କାହିଁକି କଷ୍ଟ ଲାଗୁନି? ସରକାର ଜବାବ ଦିଅନ୍ତୁ, ନିହାତି ସରକାର ଜବାବ ଦିଅନ୍ତୁ, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଜବାବ ଦିଅନ୍ତୁ। ଇଏ ବେବିର ବାପା ମାଆଙ୍କ ଭାବାବେଗର କଥା, ଇଏ ପିହୁର ମାଆର ଆଖିର ଲୁହର କଥା, ଇଏ ସେ 27,000 ଗରିବ ବାପା ମାଆଙ୍କ କଥା, ଯେଉଁମାନେ ତାଙ୍କ ପିଲାଙ୍କୁ ଖୋଜୁଛନ୍ତି, ଯାହା ମାଆର ଆଖି ତା ପିଲାକୁ ଚାହିଁକି ବସିଛି। କିନ୍ତୁ ଆପଣଙ୍କ ଭାଷାରେ, ଆପଣଙ୍କ ଦଳର ବିଧାୟକଙ୍କ ଭାଷାରେ ଇଏ ଛୋଟ ଅଘଟଣ। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଉତ୍ତର ରଖନ୍ତୁ ଯେ ଇଏ ଗୋଟେ ସେନ୍ସିଟିଭ୍ ମ୍ୟାଟରରେ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଉଛନ୍ତି? କେବଳ ଅଭିଯାନ କରିଦେଉଛନ୍ତି 3 ମାସ 4 ମାସରେ। ପରୀ କେସ୍ରେ ଯେତେବେଳେ ମନ୍ତ୍ରୀ ଅରୁଣ ସାହୁଙ୍କ ନାଁ ଆସିଲା, ଅଡ଼ିଓ ଭାଇରାଲ ହେଲା, କିନ୍ତୁ ସେ ତଦନ୍ତ ପରିସରକୁ ହିଁ ଆସିଲେନି। ବାବୁଲି ନାୟକକୁ ଘଣ୍ଟ ଘୋଡ଼େଇଲେ, ବାବୁଲି ନାୟକକୁ ବି ତଦନ୍ତ ପରିସରକୁ ନିଆଗଲାନି। ଏବଂ ଯେଉଁ ସାକ୍ଷୀ ବନାଗଲା, ସେ ସାକ୍ଷୀ 6 ମାସ ପର୍ଯ୍ୟନ୍ତ ଚୁପ୍ ରହିଲେ, କିନ୍ତୁ ହଠାତ୍ ତାଙ୍କର ଆବିର୍ଭାବ ହେଉଛି, ଆଉ ସେମାନେ କହୁଛନ୍ତି ସେମାନେ ସବୁ ଦେଖିଛନ୍ତି, ଆଉ ସେମାନେ ବି ବାବୁଲି ନାୟକର ଲୋକ। ୟାଠୁ ବଡ଼ ତଦନ୍ତର ବାଟ ବଣା, ତଦନ୍ତର ବଡ଼ ଏକ୍ଜାମ୍ପଲ୍ କ'ଣ ହେଇପାରେ? ବିନୀତା ମ୍ୟାଡ଼ାମ୍, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି, ଶେଷ ରିଆକ୍ସନ୍ କ୍ୱିକ୍ଲି ଦେବା ପାଇଁ ଚାହିଁବି, ଯେ ଆଇନଗତ ଦିଗକୁ ଆପଣ କେମିତି ଦେଖୁଛନ୍ତି? ଯଦି ଯେଉଁମାନେ ଧରା ପଡ଼ନ୍ତେ କିମ୍ବା ଇନ୍ଭେଷ୍ଟିଗେସନ୍ ସେମିତି ତ୍ୱରାନ୍ୱିତ ହୁଅନ୍ତା ଏବଂ ଆକ୍ସନ୍ ହୁଅନ୍ତା, ଏବଂ ୟାଙ୍କ ବିରୋଧରେ ଇଏ ବହୁ 27,000 କିଛି କମ୍ ସଂଖ୍ୟା ନୁହଁ, ଜଣେ ବି ହେଉ, 27,000 ବହୁ, ଜଣେ ବି ହେଉ, ତାକୁ ଖୋଜିବାର ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର। ବିନ୍ଦା ମ୍ୟାଡ଼ାମ୍। ଆଜ୍ଞା, ନିଶ୍ଚିତ ଭାବରେ ଆଇନଗତ ଦିଗକୁ ଦେଖିବାକୁ ଗଲେ, ପ୍ରଥମତଃ ତ ଯେତେବେଳେ ପୋଲିସ ରିପୋର୍ଟ ଯାଉଛି, ସେ ପ୍ରଥମେ କେସ୍ ରେଜିଷ୍ଟର କରିକିରି ଯାହା ଯାହାକୁ ସେ ଡାଉଟ୍ କରୁଛନ୍ତି, ପ୍ୟାରେଣ୍ଟସ୍ ଡାଉଟ୍ କରୁଛନ୍ତି, ତାଙ୍କୁ ସାମ୍ନାକୁ ଆଣିବା ନିହାତି ଦରକାର, ଏବଂ ତାଙ୍କ ଉପରେ ଆକ୍ସନ୍ ନେବାର ନିହାତି ଦରକାର। ସେ ନେତା ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ୟା ମାମୁଲି ଲୋକ ମଧ୍ୟ ହୁଅନ୍ତୁ, ଏହିସବୁ ଜିନିଷ ଯେତେବେଳେ ସିଧାସଳଖ ଭାବରେ ଜଣାପଡ଼ିଯିବ, ତାହେଲେ ମୋର ଗୋଟିଏ ହିଁ ଅନୁରୋଧ ସରକାରଙ୍କୁ, ଯଦି ଆପଣ ସମସ୍ତଙ୍କୁ ନ୍ୟାୟ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ପୋଲିସ ପ୍ରଶାସନକୁ ତାଗିଦ କରିବା ଦରକାର, ଆଇନ ଶୃଙ୍ଖଳା ଠିକ୍ ଭାବରେ ଯିବା ଦରକାର, ଏବଂ ଠିକ୍ ଧାରା ଲଗାଇକିରି ଯେଉଁ ଯେଉଁମାନଙ୍କର ଉପରେ ଡାଉଟ୍ ଅଛି, ସେମାନଙ୍କୁ ପୋଲିସ ପରିସରରେ ନେବା ଦରକାର। ଏ ବେବି କେସ୍ରେ ଆପଣଙ୍କୁ ଲାଗୁଛି ଯେ ପୋଲିସ ତ୍ୱରାନ୍ୱିତ ହେବ, ସକ୍ରିୟ ହେବ? କାରଣ ପରୀ କେସ୍ରେ ଯାହା ହେଇଥିଲା ଏଠି ରିପିଟ୍ ନ ହଉ, ଆମେ ଚାହିଁବା ଯେ ରିପିଟ୍ ନ ହଉ।
ଆଜ୍ଞା ନିଶ୍ଚିତ ଭାବରେ ବେବି କେସ୍ରେ ଯେମିତି ପରୀ କେସ୍ରେ ଏମାନେ ଘଣ୍ଟ ଘୋଡ଼େଇକରି ରଖିଲେ, କିନ୍ତୁ ପରୀ ବେବି କେସ୍ରେ ଯଦି ଏମାନେ କ୍ୱିକ୍ଲି ଆକ୍ସନ୍ ନେଇପାରନ୍ତେ ତାହେଲେ ନିଶ୍ଚିତ ଭାବରେ ଆମେ କିଛି ଏଣ୍ଡିଂ ପଏଣ୍ଟରେ ପହଞ୍ଚି ପାରନ୍ତୁ। ଗୋଟେ ଏଣ୍ଡ ପଏଣ୍ଟରେ ପହଞ୍ଚେ, କ୍ୱିକ୍ ଆକ୍ସନ୍ ହେବା ଦରକାର। ଶତ୍ରୁବା ମ୍ୟାଡ଼ାମ୍, ଆପଣଙ୍କ ଶେଷରେ ଆକ୍ସନ୍ ନେବା ପାଇଁ ଚାହିଁବି। 27,000 ପିଲାଙ୍କ କଥା, ତାଙ୍କ ଭାବାବେଗର କଥା, ଛୋଟ ଛୋଟ ପିଲାଙ୍କ କଥା, ତାଙ୍କ ସୁରକ୍ଷାର କଥା, ଏଠି କ'ଣ ହେବା ଦରକାର ସରକାରଙ୍କ ଆଭିମୁଖ୍ୟ? ନିହାତି ଭାବରେ ସରକାର ପ୍ରତିଟି ଥାନାବାଲାଙ୍କୁ ଫୋନ୍ କରିକି ବା ଗୋଟେ ଉଚ୍ଚସ୍ତରୀୟ ବୈଠକ ଡକେଇକିରି ସମସ୍ତଙ୍କୁ ଏ ବିଷୟରେ ଆଲର୍ଟ କରିବା ଦରକାର, ଆଉ ଏହାର ଗ୍ରାସ୍ ମୂଳ ପର୍ଯ୍ୟନ୍ତ ଯିବା ଦରକାର। ଯେମିତିକି ଦୋଷୀକୁ ଏଭଳିଆ କିଛି ଦୃଷ୍ଟାନ୍ତମୂଳକ ଭାବେ ଦଣ୍ଡ ଦେବା ଦରକାର ଯେଉଁଥିରେକି ସେମାନେ ଭୟ କରିବେ। 27,000 ବହୁତ ଅଧିକା ସଂଖ୍ୟା, ବହୁତ ବଡ଼ ସଂଖ୍ୟା। ୟା ପରବର୍ତ୍ତୀ ବେବି କ'ଣ, ଆଉ ଗୋଟେ ବେବି ବା ପରୀ ବା ପିହୁର ଆମେ କାହାର କିଛି ଅଘଟଣ ଦେଖିବାକୁ ସାରା ଓଡ଼ିଶା ପ୍ରସ୍ତୁତ ନାହିଁ। ତେଣୁ ସରକାରଙ୍କ ଅନୁରୋଧ, ଉଚ୍ଚସ୍ତରୀୟ ତଦନ୍ତ କରନ୍ତୁ, ଉଚ୍ଚସ୍ତରୀୟ ବୈଠକ ବସାନ୍ତୁ ଏବଂ ଏ ଘଟଣାର ରୋକ ଲଗାନ୍ତୁ। ନିହାତି ରୋକ ଲାଗୁ, ପିଲାମାନେ ଆଉ ଅପହୃତ ନ ହୁଅନ୍ତୁ, ତାଙ୍କୁ ଅପହରଣ କରା ନଯାଉ, ଗୋଟେ ମାଆର ଆଖି ଲୁହ ନ ଆସୁ ତା ପିଲାକୁ ଖୋଜି ଖୋଜି। ବହୁତ ବହୁତ ଧନ୍ୟବାଦ। ଶତ୍ରୁପା ମ୍ୟାଡ଼ାମ ଥିଲେ ବିଜେପି ନେତ୍ରୀ ଶତ୍ରୁପା ମିଶ୍ର, ଏବଂ ବିନୀତା ଦାସ ଥିଲେ ଆଇନଜୀବୀ ଭବାନୀ ପାଟନାରୁ, ଏବଂ ଆମ ସହିତ ରଞ୍ଜିତ ଦାସ ବି ଥିଲେ, ରଣଜିତ ଦାସ ନୟାଗଡ଼ ଜିଲ୍ଲା କଂଗ୍ରେସ ସଭାପତି। ଇଏ ବଡ଼ ପ୍ରଶ୍ନ ଯେ ଇଏ ନୟାଗଡ଼ର ଆଉ ଏକ ପରି ବେବି, ଏବଂ ତାକୁ ଖୋଜିବା ପାଇଁ ପୁଲିସ କେତେ ତତ୍ପରତା ପ୍ରକାଶ କରୁଛି, ଏବଂ ଆମେ ଆଶା କରିବା ଯେ ଅଲଗା ଘଟଣା ପରି ନ ହଉ ପୁନରାବୃତ୍ତି, ବେବି ଫେରି ଆସୁ ତାଙ୍କ ମାଆଙ୍କ ଆଉ ବାପାଙ୍କ ପାଖକୁ। ସମସ୍ତେ ସହିଛି, ରୋକଠୋକ୍ ଏଇଠି ରଖୁଛି। ଜୟ ଜଗନ୍ନାଥ।